ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ଦେବାଶିଷ ମହାନ୍ତି, ଦେବାଶିଷ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓ ଏହାର କର୍ମକର୍ତ୍ତାମାନଙ୍କ ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ୍ ଲୋକେ ଶୁକ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁଦିନର ପରୀକ୍ଷିତ ଚିରାଚରିତ ପ୍ରଥାରେ ଆମେ 2024 ମସିହା ମାର୍ଚ୍ଚ ମାସକୁ ବିଦାୟ ଦେବା। ଆଗକୁ ଆସୁଛି 2024 ମସିହା ଅପ୍ରିଲ ମାସ। ଏହି ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। So change is permanent in the material world, but change can't be changed. ଆପଣମାନେ ଅପେକ୍ଷାରତ 2024 ମସିହା ଏପ୍ରିଲ ମାସଟି କୁମ୍ଭ ରାଶି ପାଇଁ କେମିତି କଟିବ ଓ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ପ୍ରତିକାର, ଆସନ୍ତୁ ଜାଣିବା। କୁମ୍ଭ ରାଶି, ଏହି ଶନି ଚଳନଟି ମକର ରାଶିରୁ କୁମ୍ଭ ରାଶିକୁ ଘଟିଛି ଏବଂ କୁମ୍ଭ ରାଶିରେ ଶନି 2 ବର୍ଷ 6 ମାସ ପାଇଁ ଗମନ କଲେ ମକର ରାଶିରୁ କୁମ୍ଭ ରାଶିକୁ। କୁମ୍ଭ ରାଶି ପାଇଁ ତିନୋଟି ନକ୍ଷତ୍ର ହେବ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କରିବେ। ଶାରୀରିକ ଅସୁସ୍ଥତା ଦୂର ହେବା ସହ ଭାଗ୍ୟର ପ୍ରବଳତା ହେତୁ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଧନ, ଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ ଓ ପରୀକ୍ଷା ପରିଣାମ ଅନୁକୂଳ ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ବିଦେଶ ଯାତ୍ରାରେ ସଫଳ ହେବେ। ରାଜନୀତି କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବଢ଼ିବା ସହ ମୁଖ୍ୟ ନେତାଙ୍କର ପ୍ରିୟ ପାତ୍ର ହେବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ଭାବେ ମିଳିବ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। କର୍ମଚାରୀମାନଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ମନାନ୍ତର ମତାନ୍ତର କଟିଯାଇ ଉନ୍ନତି ହେବା ଫଳରେ ସ୍ଥାନ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ନିମ୍ବ କାଠରେ ଚନ୍ଦନ କରି ଧାରଣ କରନ୍ତୁ।